ରଙ୍ଗର ପର୍ବ ହୋଲି ଆସିବା ମାତ୍ରେ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଏ। ତେବେ ରଙ୍ଗର ପର୍ବ ହୋଲିକୁ ପ୍ରତ୍ୟେକଟି ଓଡ଼ିଆ ଏକ ଭାଇଚାରାର ପର୍ବ ଭାବରେ ପାଳନ କରିଥାନ୍ତି। ସେହିଦିନ ସମସ୍ତ ରାଗ ରୁଷା, ଅଭିମାନକୁ ଭୁଲି ପରସ୍ପର ମଧ୍ୟରେ ଅବିର ଲଗାଇ ହୋଲି ଖେଳିଥାନ୍ତି। ଏ ବର୍ଷର ହୋଲିକୁ ଆହୁରି ରଙ୍ଗୀନ କରିବା ପାଇଁ ଦଶପଲ୍ଲା ବ୍ଲକ ଟାକରାଠାରେ ଥିବା ଅଗ୍ରଣୀ ଯୁବକ ଅନୁଷ୍ଠାନ ୟୁଥ୍ ୟୁନାଇଟେଡ୍ କ୍ଲବର ଏକ ନିଆରା ପ୍ରୟାସ କରିଛି, ଯାହାକି ସକାଳ 7 ଘଟିକାରେ ବାବା ସିଦ୍ଧେଶ୍ୱରଙ୍କ ପୀଠ ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ହୋଲି ଉତ୍ସବ 2025 ନାମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ଅଞ୍ଚଳର ପ୍ରତିଭାବାନ କୁନି କୁନି କଳାକାରଙ୍କୁ ନେଇ ନାଚ, ଗୀତ ଏବଂ ଖେଳ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଛେନାପୋଡ଼ କାଟି ପରିଶେଷରେ ରଙ୍ଗ ଖେଳି ସମସ୍ତଙ୍କୁ ମିଠା ଖୁଆଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୁନି କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପ୍ରକାଶ ରଞ୍ଜନ ବିଶ୍ୱାଳ, ସମ୍ପାଦକ ଅନିଲ କୁମାର ପରିଡ଼ା ଉପସ୍ଥିତ ରହିଥିବା ବେଳେ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଫରେଷ୍ଟର ମାନସ କୁମାର ସାହୁ ଉଦ୍ଘାଟନ କରିଥିବା ବେଳେ ସିଦ୍ଧେଶ୍ୱର କମିଟି ସଭାପତି ବାବୁଲି ସାହୁ, ଉପସଭାପତି ଅଭିମନ୍ୟୁ ସାହୁ, ସଭ୍ୟ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ପ୍ରଶାନ୍ତ ଦଳବେହେରାଙ୍କ ସମେତ ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଥର ଅଞ୍ଚଳରେ ୟୁଥ୍ ୟୁନାଇଟେଡ୍ କ୍ଲବ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଉପସ୍ଥିତ ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ବେଶ୍ ପ୍ରଶଂସା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍।